ଦେଖନ୍ତୁ, ଆମେ କେନ୍ଦୁଝର ଜିଲ୍ଲାର ଯୋଉ ଡିମ୍ବ ପଞ୍ଚାୟତର ଗୁହାଲଚଟା ଗ୍ରାମରେ ଅଛୁ, ଗୁହାଲଚଟା ଗ୍ରାମର ବନ୍ଧ ସାହି ପାଖରେ ଅଛନ୍ତୁ। ଦେଖନ୍ତୁ କେତେ ଦୟନୀୟ ଅବସ୍ଥା, ଆସିକି ଖରାଦିନ ପୁରା ସମ୍ପୂର୍ଣ୍ଣ ରୂପେ ଷ୍ଟାର୍ଟ ହେଇନି, କିନ୍ତୁ ଏ ଦେଖନ୍ତୁ ମାନେ ଚୁଆ ଖୋଳିକି ଚୁଆ ଏଠି ପାଖରେ ଦେଖନ୍ତୁ। ମୁଁ ମୋ ସହଯୋଗୀଙ୍କୁ ରିକ୍ୱେଷ୍ଟ କରିବି, ହଉଛି ସେ ଚୁଆ ଦେଖେଇବେ ଚୁଆରୁ କେମିତି ପାଣି ନେଉଛନ୍ତି। ଏଠି ଯୋଉ ଟାଇମରେ ଯେତେବେଳେ ଭୋଟ ବେଳେ ସରକାର କେବଳ କହୁଛନ୍ତି, ଏ ରାଜ୍ୟ ସରକାର ଭୋଟ ବେଳେ କେତେ କଥା କହୁଛନ୍ତି ଯେ ସମସ୍ତଙ୍କୁ ଘର ଘରିକା ପାନୀୟ ଜଳ ଦେବେ, ସ୍ୱଚ୍ଛ ପାନୀୟ ଜଳ। ଏଠି କେନ୍ଦୁଝରରେ ଡିଏମଏଫ ଅଛି, ଡିଏମଏଫ ପଇସା ଅନ୍ୟ ଅନ୍ୟତ୍ର ଖର୍ଚ୍ଚ ହେଉଛି, ସମସ୍ତଙ୍କୁ କାମ ବି ଚାଲିଛି, ହଉଛି ପାଇପ ଲାଇନ ବି ବିଛା ହଉଛି, କିନ୍ତୁ ଏବେ ବି କେନ୍ଦୁଝର ଜିଲ୍ଲାରୁ ମାତ୍ର ମାନେ ସହର ପାଖରୁ ମାତ୍ର 5 କିଲୋମିଟର ଦୂରରେ ଅଛନ୍ତି। ଦେଖନ୍ତୁ କେତେ ଜଳ କଷ୍ଟ ସେମାନେ ଭୋଗୁଛନ୍ତି, ଏବେ ବି ଦେଖନ୍ତୁ ଲାଇନରେ ଠିଆ ହେଇଛନ୍ତି ଏବଂ ଗରା ଧରିକି, ଆଉ ଏଇ ସକାଳୁ ସେମାନେ ପାଣି ତାଙ୍କର ମୁଖ୍ୟ ସମସ୍ୟା। ତେବେ ପାଖରେ ନିକଟରେ ଯୋଉ ଗାଁ ଅଛି ସେଠି ତାଙ୍କର ଯୋଉ ଟିୱେଲ ଅଛି, ଟିୱେଲ ମଧ୍ୟ ଅଚଳ, ଏବଂ ପାଖରେ ଗୋଟେ ପ୍ରସର ଚାଲିଛି, ପ୍ରସର ଧୂଳି ବି ଆସିକି ଚୁଆରେ ପଡୁଛି, ତେବେ ସେ ଚୁଆ ପାଣି ବି ନେଉଛନ୍ତି, ଚୁଆ ପାଣି ବି ଭଲ ଠିକ ନୁହେଁ, ଏବଂ ଓକେ ମାଷ୍ଟର, ଇଏ କେବଳ ଗ୍ରୀଷ୍ମ ଋତୁ ପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି ନା ବର୍ଷ ତମାମର ଇଏ ଚିତ୍ର? ଜଳ କଷ୍ଟ କଣ ବର୍ଷ ତମାମ ଏଠାକାର ଲୋକ ଭୋଗନ୍ତି ନା ଯେହେତୁ ଖରା ଦିନ ସେଥିପାଇଁ ଏମିତି କଷ୍ଟ ସାମ୍ନାକୁ ଆସୁଛି ସେମାନଙ୍କର? ସ୍ମୃତି ଲଙ୍କା, ଇଏ କେବଳ ଗ୍ରୀଷ୍ମ ଋତୁ ନୁହେଁ, ଇଏ ବର୍ଷ ତମାମ ଚାଲିଛି, କିନ୍ତୁ ପାଖରେ ଯଦି ପୋଖରୀ କିଛି ଗାଡିଆ ଅଛି ସେ ଶୁଖିଯାଉଛି ଖରାଦିନେ, ଏବଂ ସେ ଦେଖନ୍ତୁ ମୁଁ ତ କହିଲି ଖରାଦିନ ସମ୍ପୂର୍ଣ୍ଣ ରୂପେ ଷ୍ଟାର୍ଟ ହେଇନି, କିନ୍ତୁ ଦେଖନ୍ତୁ ତାଙ୍କର ଅବସ୍ଥା କେମିତି ହେଲାଣି। କେବଳ ଚୁଆ ତାଙ୍କୁ ଭରସା, ଚୁଆ ପାଣି କି ଭରସା, ଚୁଆରେ ପୋକ ବୁଲୁଛି, ଯୋଉ ପାଖରେ ଯୋଉ ଡଷ୍ଟ ଉଡୁଛି, ଧୂଳି ଉଡୁଛି, ଯୋଉ କ୍ରସରର ତା ଧୂଳି ପଡୁଛି, ତା ପରିବେଶ, ସେଥିପାଇଁ ସେମାନେ ଦେହ ଫେହ ବି ଖରାପ ହେଉଛି ବାରମ୍ବାର, କୁଣ୍ଡିଆ କାଛୁ କୁଣ୍ଡିଆ ଏଇ ଜଳକୁ ସେମାନେ ପାଉଛନ୍ତି, ତେଣୁ ଭାଗ୍ୟକୁ ଆଧାରିକି ସେମାନେ ରହିଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ଗହଣରେ ଅଛନ୍ତି, କଣ କହିବେ ଆପଣ ପରିଚୟ କଣ, କେମିତି ହଉଛନ୍ତି, କେତେ କଷ୍ଟ ପାଉଛନ୍ତି ଆପଣ? ଏଠି ତ ବହୁତ ଅସୁବିଧା ପାଣି ପାଇଁ, ଆଉ ଚୁଆ ପାଣି ଶୁଖି ଯାଉଛି ସବୁବେଳେ, ପ୍ରାୟ ଟାଇମ ଶୁଖି ଯାଉଛି, ଧାନ ଇଏ କରୁଛନ୍ତି, ଆଉ ସବୁବେଳେ ହଉଛି ଗୁଣ୍ଡି କ୍ରସର ମିଲ ସବୁ ଗୁଣ୍ଡି ଉଡୁଛି ପଡୁଛି, ଏଥିରେ ଛେଳି ଗାଈ ସମସ୍ତେ ପାଣି ପିଉଛନ୍ତି ଏଥିରେ, ଯେ ଆମେ ଏଥିରେ ନି ବାଧ୍ୟ ହେଇକି ପାଣି ପିଉଛୁ, ନିଜ ଜୀବନ ପାଇଁ ତ ଏଥିରେ ନି ପାଣି ପିଉଛୁ ଆମେ। ବର୍ଷ ତମାମ ଏମିତି ପାଣି ପିଉଛନ୍ତି ନା ଖାଲି ଗ୍ରୀଷ୍ମ ଋତୁରେ? ନାଇଁ, ବର୍ଷ ତମାମ ଏଥିରେ ନି ପିଉଛି, ଧାନ ଚାଷ କରୁଛନ୍ତି, ସାର ବିଷ ସବୁ ମେଡିସିନ ଆସିକି ପାଣିରେ ନି ଭର୍ତ୍ତି ହେଉଛି, ଆଉ ହେନେ ବି ଆମେ ସେଇ ପାଣି ନି ପିଉଛୁ ବାଧ୍ୟ ହେଇକି, ଜୀବନ ଅଛି ବେଳେ କଣ କରିବୁ, ଏଇ ପାଣି ନି ପିଇତେ ଆମକୁ ବାଧ୍ୟ ହେଉଛି।